हेलो फ्रेंड्स, वेलकम बैक टू माय यूट्यूब चैनल लर्निंग पे पिया एंड हैप्पी सरस्वती पूजा टू ऑल। आज मो आरफ्र हाथ खड़ी हबो, फास्ट हाथ खड़ी हबो, तो सेतिपई मु स्पेशल वीडियोटा बनेची सरस्वती पूजा रो। तो फास्ट आमे सब भोग काटि नेलु, जोगाड़ जंती करदिलु, नना जैतिले तो सी भी पूजा आरंभ करिया पे सब जोगाड़ जंती करथिले। तापर सब जोगाड़ जंती हेइ सल्ला परे हम पूजा स्टार्ट हैला।
Om Trayambakam Jamahe Sugandhim Krishivatam Rupartham Shivaya Swaha. Ini akan nomor swaraya. Oi, Om Dhavale Swaraya Swaha. Om Dhavale Swaraya. Om Lingarada Swaha Lingarada. Om Lokanatha Swaha Lokanatha. Om Dhare Swaraya Om Dhare Swaraya. Om Chate Swaraya Om Chate Swaraya. Om Manche Swaraya Om Manche Swaraya. Om Tirbane Swaraya Om Tirbane Swaraya. Om Gange Swaraya Om Gange Swaraya. Om Gati Swaraya Om Gati Swaraya. Vive Swaraya Om Vive Swaraya. Ada aku dah. Ada aku dah. Brahma, Ini kan ini kan ini kan Nah, ini percaya kok. Nah, kok. Jadi, kan, kok, mau tonton, tapi tidak terlalu.
ଚିରେ ଲେଖା ଚାଲିଥିଲା ଜିଭରେ ଶୁଣା ଶୁଣିଚିରେ ଲେଖିଲେ ମନ୍ତ୍ର ପଢ଼ିକି ଲେଖିଲେ ଛୁଆମାନେ ଭଲ ପାଠ ପଢ଼ି ପଢ଼ନ୍ତି ସେମିତି ମାନ୍ୟତା ଅଛି ଏପଟେ ସେଥିପାଇଁ ସେ ଲେଖା ହେଉଥିଲା ଆଉ ଆର ମୁଁ ଯେଉଁ ମନ୍ତ୍ରଟା ମୁଁ ଦେଇପାରିଲିନି କାରଣ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଥିଲା ମାନେ ଜଣଙ୍କର ପୂଜା ହେଉଥିଲା ତ ମ୍ୟୁଜିକ୍ ଚାଲୁଥିଲା କପିରାଇଟ୍ କ୍ଲିପ୍ ବୋଲିବ ସେଥିପାଇଁ ମୁଁ ସେ ମନ୍ତ୍ରଟା ଆଡ଼୍ କରିପାରିଲିନି ତା'ପରେ ଆମ ଆରଫର ବି ଲେଖା ଚାଲୁଥିଲା ମୁଁ ତ ଜମା ବି ଭାବିନଥିଲି ସେ ଜିଭ ଦେଖିବ ବୋଲି କିନ୍ତୁ ଦେଖେଇଦେଲା ଟଙ୍କା ବହୁତ ବଢ଼ିଆ କଥା ତ ସେ ଦେଖିଲା ତା'ର ବି ସୁନା ଛୁଞ୍ଚିରେ ଜିଭରେ ଲେଖା ହେଲା ପୂଜା ସରିଲା ପରେ ଯେଉଁ ଭୋଗଟା ହୁଏ ନା ସେଇଟା ବହୁତ ଟେଷ୍ଟି ଲାଗେ ତ ସେଇ ଭୋଗ ସବୁଆଡ଼େ ବଣ୍ଟା ହେଲା ଆମେ ମଧ୍ୟ ଖାଇଲୁ ସେ ଭୋଗକୁ ଏଇଟା ତା ପହରଦିନ ଆମେ ବିସର୍ଜନ ପୂଜା ନନା ସାରିଦେଇଛନ୍ତି ଆସିକି ତା'ପରେ ଆମେ ଠାକୁରଙ୍କୁ ବିସର୍ଜନ ପାଇଁ ନେଇଯାଉଛୁ ଏଇଠୁ ମାଆ ବର୍ଷକୁ ଥରେଇ ଆସନ୍ତି ସେଥିପାଇଁ ତାଙ୍କୁ ତ ବିଦାୟ କରିବାକୁ ହିଁ ପଡ଼ିବ ଯେତେ ବି କଷ୍ଟ ଲାଗୁ ବିଦାୟ କରିବାକୁ ହିଁ ପଡ଼ିବ ସେଥିପାଇଁ ମୋ ହଜବେଣ୍ଡ ଆଉ ଯାଇଥିଲେ ତାଙ୍କୁ ବିସର୍ଜନ କରିବା ପାଇଁ ଆଉ ଠାକୁରଙ୍କୁ ତ ମୁଁ ସେଇଆ ହିଁ କହିବି କି ଆର ବର୍ଷ ବି ଜଲ୍ଦି ଜଲ୍ଦି ଆସନ୍ତୁ ଜଲ୍ଦି ଜଲ୍ଦି ସରସ୍ୱତୀ ପୂଜା ଆସୁ କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇ ସରସ୍ୱତୀ ପୂଜା ସେ ଯେଉଁଠି ଠାକୁର ବିସର୍ଜନ କରିବା ପାଇଁ ନେଇଯାଇଥିଲେ ସେପଟେ ପାଣିଟି ବହୁତ ଥିଲା ଆଉ ତଳେ ଯିବାର କୌଣସି ବାଟ ନଥିଲା ବୋଲି ସେଥିପାଇଁ ଉପରୁ ବିସର୍ଜନ କରିବାକୁ ପଡ଼ିଲା କ'ଣ କରିବା ସେମିତି କରିବା କଥା ନୁହଁ କିନ୍ତୁ କ'ଣ କରିବା ସେମିତି ଠାକୁର ବି ବୁଝୁଛନ୍ତି ତ ସେଥିପାଇଁ ମୋତେ ଏପଟେ ଭିଡ଼ିଓଟି ଏଣ୍ଡ କରିବାକୁ ପଡ଼ିଲା ଆଇ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ